କଥା କହୁଛ ମୋ କାନ ନାଁରେ? ଆମେ ଗାଧୋଇ ଯିବା ବେଳେ ଆମ ବସ୍ତ୍ର ଚୋରି କରି ନେଇଯାଇଛୁ। ଦେଖୁଛ ଯଶୋଦେ, ସେ କହୁଛି କୁଆଡେ ସେମାନେ ଗାଧୋଇ ଗଲେ ଏଇ କୃଷ୍ଣ ତାଙ୍କ ବସ୍ତ୍ର ଚୋରି କରୁଛି। କୃଷ୍ଣ ତୁମ ପନତ କାଳେ ତାଡ଼ନ୍ତି। ଶୁଣ, କୃଷ୍ଣ ଯାଇ ତାଙ୍କ ବଣ ଦୋକାନୀ ଟାଣୁଛି। ଏଇଟା ତୁମରି ଶିକ୍ଷା ନା? ଆମେ ଯମୁନା ଯିବାକୁ ଆମେ ଯମୁନା ଚଲ ନେବା ପାଇଁ ଯେତେବେଳେ ଯମୁନା ଯାଉଛନ୍ତି, ଇଏ କଣ କରୁଛି ନା ତାଙ୍କ ମାଠିଆ ଫଟଉଛି। ଏସବୁ କଣ ଭଲ କରୁଛି ଯଶୋଦେ? ସ୍ୱାମୀ, ତମେ ବି ସେମିତି ତାଙ୍କ କଥା ବିଶ୍ୱାସ କରୁଛ? ଆରେ, ତମେ କୋଉ ଲାଜ ନାହିଁ ସବୁ ନାହିଁ। ଆସିଛି ମୋ କାନ ନାଁରେ ମିଛ କଥା କହୁଛ? ଯାଅ, ଏଠୁ ଗଲ। କାହିଁକି ତମେ ତାଙ୍କୁ ଦୋଷ ଦେଉଛ ଯଶୋଦେ? ତାଙ୍କ ଦୋଷ କିଛି ନାହିଁ, ତମ ଗେହ୍ଲା ଫଳରେ। ଯାଅ ଯାଅ ଗୋପୀ ମାନେ, ନିଶ୍ଚିନ୍ତରେ ଯାଅ। କାଣ୍ଠ କେବେ ଏମିତି ଅସଲ କରିବେନି। ତୁମେ ଆଉ ପୁନର୍ବାର ମୋ ଦରବାରକୁ ଅଭିଯୋଗ ନେଇ ଆସିପାରିବନି। ମୁଁ ସେଥିପାଇଁ ତାକୁ ମୁଁ ସତର୍କ କରୁଛି। ବାବା କୃଷ୍ଣ, ବଳରାମ, ଏବେ ଯାଅ ବାବା। କିଛି ସମୟ ତୁମେ ଖେଳାବୁଲା କରିବା ପରେ ଶୀଘ୍ର ଆସି ମାଆଙ୍କ ଠାରୁ ଯାହା ଥିବ ଘରେ ଖାଇଦେବ। ଦହି କ୍ଷୀର ଭଲ ଭାବରେ ଖୁଆଇବ, ସେ ଯେମିତି ଆଉ କାହାରି ଘରକୁ ପଶି ଚୋରି ନ କରୁ। ବୁଝିଲ? ହଉ, ଠିକ ଅଛି ବାବା। ତାହେଲେ ତୁମେ କିଛି ସମୟ ଖେଳାବୁଲା କର, ତାପରେ ଗାଈ ଗୋରୁ ନେଇ ତୁମେ ଘରକୁ ଯିବ। ଆସିଲେ କି? ଠିକ ଅଛି, ଚାଲ ଯଶୋଦେ।